4 ଲକ୍ଷ ଟଙ୍କାର ଗଞ୍ଜେଇ ଗଛ ନଷ୍ଟ କଲା ଅବକାରୀ ବିଭାଗ। କନ୍ଧମାଳ ଜିଲ୍ଲା ସାରଙ୍ଗଡ଼ ଥାନା ଅନ୍ତର୍ଗତ ଜିରିଡିକିଆ ପଞ୍ଚାୟତର କପଗୁଡ଼ା ଡଲାବାଲି କଙ୍ଗେରିକିଆ ଏବଂ ସାରଙ୍ଗଡ଼ ପଞ୍ଚାୟତର ଡଡ଼ଡ଼ି ଗ୍ରାମରେ 40 ଏକର ଜମିରେ ଚାଷ ହୋଇଥିବା ବେଆଇନ ଗଞ୍ଜେଇ ଗଛକୁ କାଟି ନିଆଁରେ ପୋଡ଼ି ନଷ୍ଟ କରିଛି ଅବକାରୀ ବିଭାଗ। ଏହାର ମୂଲ୍ୟ ପ୍ରାୟ 4 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଅନୁମାନ କରାଯାଉଛି। ତେବେ ଏ ନେଇ ସାରଙ୍ଗଡ଼ ଥାନାରେ କେସ୍ ନମ୍ବର 11/2021ରେ ଏକ ମାମଲା ରୁଜୁ କରାଯାଇଛି ବୋଲି ସାରଙ୍ଗଡ଼ ଥାନା ଅଧିକାରୀ ଅନିତା କିଣ୍ଡୋ ସୂଚନା ଦେଇଛନ୍ତି। ଏଥିରେ କନୁଆ ଗାଁ ତହସିଲଦାର ମନୋଜ ଦେବତା, ଅବକାରୀ ବିଭାଗର ଏସ୍ଆଇ ନିରୁପମା ପ୍ରଧାନ ଏବଂ ସାରଙ୍ଗଡ଼ ଥାନାର ଓଆଇସି କୃଷ୍ଣଚନ୍ଦ୍ର ଗୌଡ଼ ଉପସ୍ଥିତ ଥିଲେ। କନୁଆ ଗାଁରୁ ଚନ୍ଦନ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଅପଡେଟ୍।